ଆପଣଙ୍କୁ କିଏ ଟେକେଇ କହିଲା, ଆପଣଙ୍କୁ କିଏ ଖରାପ ବ୍ୟବହାର କଲା, ତା ପାଇଁକା ଆଇନର ବ୍ୟବସ୍ଥା ଅଛି। ଯିଏ ଆପଣଙ୍କୁ କରିବ, ସେ ଦଣ୍ଡ ପାଇବ। ଯେମିତି ହିସାବରେ ଆପଣମାନେ ଏଠି ଅଛନ୍ତି, ଧର ଆପଣଙ୍କୁ ବି କିଛି କରାଗଲା, ତ ଆପଣ ବି ନିଶ୍ଚିତ ସ୍ୱର ଉତ୍ତୋଳନ କରିପାରିବେ। ସେମିତି ଆମର ବିଭିନ୍ନ ପ୍ରକାର ହେଲ୍ପଲାଇନ୍ ବି ଅଛି। କାହା ପାଖେ ମୋବାଇଲ ଥାଉ ନଥାଉ କି ମହା ମୋବାଇଲ ବି, ଆପଣ ଯଦି ଜଣେ ମହିଳା, ଶିଶୁ କିଛି ମାନେ କୌଣସି ପ୍ରକାର ଅବହେଳିତ ମନେ କଲେ, ତାକୁ ଠିକ୍ସେ ଖାଇବା ପିଇବା ଦିଆଗଲାନି, ତାକୁ କିଛି ଅପମାନିତ କରାଗଲା, ତାକୁ କିଛି ନିର୍ଯାତନା ଦିଆଗଲା, ଆପଣଙ୍କର ଗୋଟେ ଅଛି ପୋଲିସର 112। ସେଇଟା ମନେ ରଖିବା ଦରକାର, 112। ଆପଣ 112କୁ ଯଦି କଲ୍ଟେ କରୁଛନ୍ତି, ଆପଣଙ୍କୁ ସେ ପରିଚୟ ପଚାରିବେ। ପରିଚୟ ଅନୁସାରେ ଆପଣ ଯେଉଁ ଜାଗାର ଠିକଣା ଦେବେ, ଆପଣଙ୍କର ଲୋକାଲ ପୋଲିସ ଆସି ଆପଣଙ୍କ ପାଖରେ ପହଞ୍ଚିବେ। ମହିଳାମାନଙ୍କ ପାଇଁ ଏଇ ସୁବିଧାଟା ସରକାର ଦେଉଛି। କେମିତି? ସପୋଜ ଆପଣ ଏଇଠି ଅଛନ୍ତି, ଭାଇମାନେ ଅଛନ୍ତି, ଖରାପ ହୁଅନ୍ତୁ, ମୁଁ ସେଟା କହିବି, ଏଇଠି ଅଛନ୍ତି, ଆପଣ କିଛି ରାତିରେ ହଇରାଣ କରା, ଆପଣ କିଛି ଉପାୟ ନାହିଁ। ଆପଣ କାହା କାହା ଭିତରୁ କାହା ଗୋଟେ ମୋବାଇଲ ଥିବ ନା, 112କୁ ଲଗେଇବେ ସିଧାସଳଖ। କିଛି କୋର୍ଟ ଧରିକି ଧରିବେ ଏବଂ ଆପଣଙ୍କୁ ଠିକଣା ପଚାରିବେ। ଯଦି ଆପଣ ଓଡ଼ିଆରେ କହୁଛନ୍ତି, ଓଡ଼ିଆ ପଚାରିବେ। ଯିଏ ଯେଉଁ ଭାଷାରେ କହିବ, ସେଇ ଭାଷାରେ ସିଏ ତାଙ୍କର ବିଭିନ୍ନ ଅଛନ୍ତି ବ୍ୟକ୍ତି, ସେ ପଚାରିବେ କେଉଁ ଜାଗା, କେଉଁ କେଉଁ ଥାନା, କେଉଁ ଜିଲ୍ଲା ପଚାରିବେ, ସେ ଆପଣଙ୍କ ପାଖରେ ପହଞ୍ଚିବେ। ତେଣୁ ଆମେ ସୁସ୍ଥରେ ବଞ୍ଚିବା, ବିନା ପ୍ରେସରରେ ବଞ୍ଚିବା ଏବଂ ସମ୍ମାନର ସହିତ ବଞ୍ଚିବା, ଏଇଟା ହେଉଛି ଆମର ଲକ୍ଷ୍ୟ। ଦ୍ୱିତୀୟ କଥା ହେଲା, ଏଇସବୁ ଜିନିଷ କଲା ପରେ ବି ଆପଣ ଅବହେଳିତ, ଆପଣଙ୍କ ଘରେ ହଉ, ଏଇଠି ହଉ, ଆପଣଙ୍କୁ ରାତି କଥା ହେଲେ ଦିନ କଥା, ଆପଣଙ୍କୁ ଖାଇବାକୁ ଦିଆହେଲା, ଆପଣଙ୍କୁ କୌଣସି ପ୍ରକାର ଦେହ ଖରାପ ଅଛି, ଆପଣଙ୍କୁ ମେଡ଼ିସିନ ଦିଆହେଲା, ଆପଣ କହିଲା ପରେ କିଏ ଶୁଣୁନାହାନ୍ତି। ଆର କାମ ହେଲା, ଏଇ ଯେଉଁ ସଂଗଠନ ତରଫରୁ ଆମେ ଆସିଛୁ ବା ଯେଉଁ ସଂଗଠନ ଯେଉଁ ଅଛି, ଜିଲ୍ଲା ଆଇନ ସେବା ପ୍ରାଧିକରଣ ପ୍ରତି ଜିଲ୍ଲାରେ ଅଛି, ତାଲୁକ ସ୍ତରରେ ମଧ୍ୟ ଅଛି। ତାଲୁକ କହିଲେ ଯେ ଜିଲ୍ଲାର ଯେଉଁଟା ସବ୍ ଡିଭିଜନ, ଯେମିତି ଆପଣମାନେ ଜାଣିପାରୁଥିବେ, ଧର କଟକ ହେଲା, ସବ୍ ଡିଭିଜନ ଗୋଟେ ବାଙ୍କି ହେଲା, ଗୋଟେ ଆଠଗଡ଼ ହେଲା, ଗୋଟେ ସାଲେପୁର, ଆମ କଟକ ଜିଲ୍ଲା କଥା ଆମେ କହୁଛୁ। ସେମିତି ସବୁ ଜିଲ୍ଲାର ସବୁ ସବ୍ ଡିଭିଜନ ଅଛି। ସେଠି ମଧ୍ୟ ଆମର ସଂଗଠନ ତାଲୁକ ଲିଗାଲ ଆଇନ ସେବା ପ୍ରାଧିକରଣ ବି ରହିଛି। ଏଇସବୁ ଅନୁସାରେ ଆପଣଙ୍କର ଯଦି କିଛି ଅଭାବ ଅସୁବିଧା ହେଲା, ଆପଣଙ୍କୁ ଧର ଅଧିକାର କେଉଁଠି ଆପଣଙ୍କର ସାବ୍ୟସ୍ତ ହେଇପାରିଲାନି, ଆପଣଙ୍କୁ କିଏ କୌଣସି ପ୍ରକାରର ଅବହେଳିତ କଲା, ସିଧାସଳଖ ଆପଣ ଏଇ ସଂଗଠନ ସହିତ ଯୋଗାଯୋଗ କରୁଛନ୍ତି। ଆପଣଙ୍କୁ ବିନା ପଇସା ତୁରନ୍ତ କେମିତି ନ୍ୟାୟ ପ୍ରଦାନ କରାଯିବ, ଆପଣଙ୍କର ଅଧିକାର ସାବ୍ୟସ୍ତ କରାଯିବ, ସେ ବ୍ୟବସ୍ଥା ବିଷୟରେ ଆମେ ବର୍ତ୍ତମାନ ଆପଣମାନଙ୍କ ପାଇଁ ଆମର ବିଭିନ୍ନ ପ୍ରକାର ପାରାଲିଗାଲ ଭଲେଣ୍ଟିୟର ବି ଅଛନ୍ତି, ଯେଉଁଟାକି ଦରକାର ପଡ଼ିଲେ ଯଦି କିଛି ଏଇ ଅଫିସରେ ଆମର ଫୋନ୍ କଲେ, ଆପଣ କହିବେ, ଆମେ ଡ୍ରିମ୍ ହୋମ୍ ଜଗତପୁରରୁ କହୁଛୁ, ଆମର ଏଇଭଳିଆ ଅସୁବିଧା ଅଛି, ତେଣୁ ସଂଗଠନ ବାଲା ଆମକୁ କହିଲେ, ସେମାନେ କହୁଛନ୍ତି କରିବାକୁ, ହେଇପାରୁନି, ତେଣୁ ମୁଁ ଚାହୁଁଛି ମୋର ଅଧିକାରଟା ସାବ୍ୟସ୍ତ କରିବି। ସିଧାସଳଖ ସେ ଆପଣଙ୍କ ପାଖରେ ପହଞ୍ଚିବେ।